शोला मत दे जाऊँ ड्रेस मु कहला भाया केड़े केड़े ब्रांड ड्रेस पिंधुची आ ये तली रोइया को जीवी ना तली ओपारिया को जीवी बा मोर आउ 50 टका पड़ गला ये की आश्चर्य कथा मु बुढ़ा हो गली बोली माने मो बड़ बयस गला बेली तुम मो थाली रोइया नहीं जीव सुंदर पिला एटा ओठ देखा जाउची ना कोन हम तो हाथ रे सब हां मते देखा जियो तुमु देखा जियो हां ता ओठ देखा जाउची ए डाली ओठ पार्टी रे खाइबो मिलै जियो तो मिलै जियो मु खाइबी काई देखी ना तो आशीर्वाद नुआ गाड़ी है मोर मैरेज भी है चलो मंदिर को जाई देखा कर दी आसवा चलो आज मंदिर जैसे भिखारी की पचारिया एत आशीर्वाद देती गाड़ी हो गला बाहागर हो गला आगामी भविष्य दीटा छुआ भी हम चलो भिखारी कौन आसनी आज एपट भल कौन से भिखारी नंबर गोटा कौन देता हेलो हाँ भाई आज को मंदिर को आसीना हेलो हाँ जाई पहुँचुची कहूना खुशी खबर कौन गले कहब हाँ हाँ ठीक अच्छे हाँ मुझे पहुँचली आउ तुम से पुओ तो जो पुओ को आशीर्वाद करी दीटा पुओ हम बोली अच्छा अच्छा हाँ अरे अरे हाँ जाई पहुँचली अच्छा ताहले कथा जाई सिटी सी पुआ आई माने आज निहाती अधिका पैसा दब अरे हे पिंधिया को भूली जाइए पेंट पिंधिले तो समस्ते जानीदेवे कहे पेंट पिंधि ये पुणी पैंट पिंधिक ये भिखारी यहाँ पिंधवा तापर जा बसवा पेंट जी देखा नजब से भिक मागी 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 आज मुझे गोटे सुना मुदी आनी से भिक मागिकी गोटे मोबाइल भी कली से भिक मागिकी थार गाड़ी भी है खाली भुवनेश्वर गोटे अपार्टमेंट हम खाली बाकी रहा मोर लक्ष्य ड्रीम मोबाइल किनीदेली जी एरिया रे कई धरू नथे लक्षे पाखापाखि मोबाइल दाम 70-80 हजार टका है मोबाइल तापर पुणी थार गाड़ी सेकेंड ड्रीम थला ताकू भी आईली खाली केवल मोर रहा केवल अपार्टमेंट केवल भुवनेश्वर सम हॉस्पिटल सामना रे रहा दरकार आ गोटे पुरी पूरा समुद्र कूल रहा दरकार जिते बड़े गली समुद्र को उपभोग कली आराम से बालकुनी बसबी बास सरला मो फैमिली को नहीं जीवी मु शांति सीटी जीवन यापन करी आउ भिक मागिबिनी यहीटा शेष थर देखी चान्स नेबी जदि है अपार्टमेंट भुवनेश्वर गोटा गोटा पुरी रे गोटा ये आसी ना कहीं शुणी ना किए देखी ना हो जाए गेट बोधे खोली देछि बोधे आई मंदिर भितर बोधे ठाकुर को दर्शन करुच्ची आज भी से भक्त कहीं आसी ना सी प्रथम बोधे पड़े मत देखा करने को
ପ୍ରଭୁ ହେ ପ୍ରଭୁ ତୁମରି ଦୟାରୁ ମୋତେ ସବୁ କିଛି ମିଳିଲା। ଗାଡ଼ି ମିଳିଲା, ମୋ ଲକ୍ଷ୍ୟସ୍ଥଳରେ ମୁଁ ପହଞ୍ଚିଗଲି। ତା ଛଡ଼ା ମୋବାଇଲ ମଧ୍ୟ ମିଳିଲା। ଯାହା ମିଳିଲା ତାକୁ କେବେ ତୁଳନା କରିପାରିବିନି। ଆପଣଙ୍କ ବରଦାନ ସବୁ, ଆପଣ ସବୁ ହିଁ ଦେଇଛନ୍ତି। ମୁଁ ଏଠି ଭିକ ମାଗିଛି, ସେଇ ଭିକ ମାଗିବାରୁ ମୁଁ ସବୁ କିଛି କରିପାରିଛି। ମୋ ଥାର ଗାଡ଼ି ହେଇପାରିଲା, ମୋ ମୋବାଇଲ ହେଇପାରିଲା। ଆଉ ଗୋଟିଏ ଇଚ୍ଛା ପ୍ରଭୁ, ସେ ମନସ୍କାମନା ପୂର୍ଣ୍ଣ କରିଦିଅ। ଯଥାଶୀଘ୍ର ମୋତେ ପୁରୀରେ ଗୋଟେ ଆପଏଣ୍ଟମେଣ୍ଟ, ଭୁବନେଶ୍ୱରର ସମ ହସ୍ପିଟାଲ ପାଖରେ ଗୋଟେ ଆପଏଣ୍ଟମେଣ୍ଟ କରିଦିଅ। ଦେହ ଖରାପ ହେଲେ ସାଙ୍ଗେ ସାଙ୍ଗେ ମେଡ଼ିକାଲରେ ଆଡ଼ମିଟ୍ ହେବ। ଯେକୌଣସି ଲୋକ ମୋ ଘରର ହେଉ, ମୋ ଗାଁର ହେଉ। ତା ଛଡ଼ା ପୁରୀରେ ହେଲେ ଜଗନ୍ନାଥଙ୍କୁ ଦର୍ଶନ କରିବେ, ସମୁଦ୍ରରେ ବୁଡ଼ ପକାଇବେ, ମହୋଦଧିରେ ଗାଧେଇବେ ଏବଂ ସମୁଦ୍ର ମଜା ନେବେ। ମୁଁ ମଧ୍ୟ ନେବି। ମୋର ଏତିକି ଖାଲି ତମ କତିରେ ଗୁହାରି ପ୍ରଭୁ, ଏତିକି ଗୁହାରି। ଏଇ ମନସ୍କାମନା ପୂର୍ଣ୍ଣ କରିଦିଅ। ଏମିତି ଗ୍ରାହକ ଆଣ ଯିଏ ଆଜି ମୋ ଥାଳ ପୂରଣ କରିଦେବେ ପ୍ରଭୁ। ହେ ପ୍ରଭୁ, ଏ ଭିକାରୀର କଥା ନିହାତି ଶୁଣିବେ, ଏ ଭିକାରୀ କଥା ନିହାତି ରଖିବେ ପ୍ରଭୁ। ଶେଷ ଇଚ୍ଛା ପୂରଣ କର। ତମେ ନିଜେ କୋଟିପତି, ଯାହା କହୁଛ ତାହା ହଉଛି। ଆରେ ବାପା, କୋଟିପତି ସିନା ତୁ ଜାଣିଛୁ, ସମସ୍ତେ କ'ଣ ଜାଣିଛନ୍ତି? କେହି ଏପର୍ଯ୍ୟନ୍ତ ମୋ ବ୍ୟାଙ୍କ ବାଲାନ୍ସ ଦେଖିନାହାନ୍ତି। ବାପା କାହିଁ କଲ୍ କରିଥିଲ? ତମେ କରିଥିଲ? ଖୁସିର ମାନେ କଲ୍ କରିଥିଲି ଖୁସିରେ। ହଁ, ସେ କ'ଣ ଖୁସି କ'ଣ କହିଲ? ନିଅ ନିଅ। କ'ଣ ସେ ବ୍ୟାଗରେ ଅଛି? ଇଏ ଛେନାପୋଡ଼। ଛେନାପୋଡ଼? ଓହୋ, କୋଉଠୁ ଆଇଲୁ? ଇଏ ଆମ ଫେମସ ବୁଦ୍ଧିଆଇର ଛେନାପୋଡ଼। ଓହୋ, ନିଆଳିରୁ ମାନେ ଛେନା ହଉଛି ଫେମସ ଛେନାପୋଡ଼ ସିଏ। ବୁଦ୍ଧିଆଇର? ହଁ, ବୁଦ୍ଧିଆଇ ନା ଶୁଣିଲା ଭଳିଆ ଲାଗୁଛି। ହଁ, ଆମ ନିଆଳିରୁ ସେ ଛେନା ଆଣି ଛେନାପୋଡ଼ କରନ୍ତି। ଓହୋ, ତାମାନେ ଫେମସ? ଫେମସ ଛେନାପୋଡ଼। ଛେନାପୋଡ଼ ଆଣିଛୁ ମୋରି ପାଇଁ? ହଁ। ଓ, କ'ଣ ଖୁସି ଖବର କହିଲୁ? କ'ଣ? ଗୋଟେ ଗାଡ଼ି ହେଲା, ମ୍ୟାରେଜ କଲି, ଆଗକୁ ଦିଟା ଛୁଆ ବି ହେଇପାରେ। ଛୁଆ ବି ହେଇସାରିଲାଣି? ହଁ, ଛୁଆ ବି ହବ ଆଗକୁ? ହଁ। ଆଉ ମୋ ଆଶୀର୍ବାଦ, ମୁଁ କହିଥିଲି ତୋତେ ଆଶୀର୍ବାଦ ଏମିତି ଦେବି, ତୋର ଏମିତି ଦିନ ଆସିବ ତୁ ମତେ ଖୋଜିବୁ। ଆଜି ବି ସେମିତି ଖୋଜିଲୁ। ଆଚ୍ଛା ଆଚ୍ଛା, ଗାଡ଼ି କାହିଁ ଦେଖେଇଲୁ? ଚାଲୁ ଚାଲୁ ଟିକେ ମୁଁ ଦେଖିଦିଏ ଗାଡ଼ି ତୋର। ଚାଲ ମୁଁ ଯାହା କହିଦିଏ ସେ ଅକ୍ଷର ଅକ୍ଷର ହେଇଯାଏ। ଆଉ ହେଇ ବା ଗାଡ଼ି। ଓ ହଇଲୋ, ଇଏ ଗାଡ଼ି ଆପାଚେ? ହଁ, ଏକା ଗାଡ଼ି। ଆଉ ବାଃ, ବଢିଆ ହେଇଛି, ଭଲ କଲରଟା ହେଇଛି। ଆଉ କଳା କଲର, ଫେମସ କଲର ହାତରେ। ହଁ। ଆରେ ଆରେ ଆରେ, ବଢିଆ ହେଲା। ଆଉ କ'ଣ, ଆଉ ଏଇଥିରେ ତ ତୁ ପୁରା ଘିରିଘିରି ହେଇକିରି ବୁଲିବୁ। ଆଉ ବଢିଆ ହେଇଛି। ମୁଁ ତା ଚାରିକର ଟିକେ ଦେଖିଦିଏ। ଆଉ ମୋ ଭାଗ୍ୟରେ ପ୍ରଥମରେ ଏ ଗାଡ଼ି ତ ନଥିଲା। ଯାହା ହଉ, ଏବେ ସିନା ସେ ସୁଖ ପାଇଲି। ଏଇ ଶୁଣୁ ପୁଅ, ତୁ ଯାହା ଜାଣିଛୁ ମୋ ବିଷୟରେ କିଛି କୋଉଠି ଆଲୋଚନା କରିବିନି। ମୋର ଯାହା ସବୁ ଅଛି ଲକ୍ଷ୍ୟ, ମୁଁ ଗୋଟି ଗୋଟି ପୂରଣ କରିବି। ତା ଛଡ଼ା ମୋର ଲକ୍ଷ୍ୟ ଆଗକୁ ଆହୁରି ବଡ଼ କିଛି ଅଛି କରିବାରେ, ବୁଝିପାରିଲୁ? ସେ ଜିନିଷ ତ ପରେ ଜାଣିବୁନି, ବଳେ ଜାଣିବୁ। ଯା, କିଛି ନାହିଁ। ଆଚ୍ଛା, ମୁଁ ଗୋଟେ କଥା ବୁଝିପାରୁନି, ଏ ଗାଡ଼ି କେତେ ଦିନ ହବ ଆଇଛି? ଇଏ ଜଷ୍ଟ ଏବେ ଆଇଛି, ଏଇ ଅଳ୍ପ ଦିନ ହବ। ପୂଜା ହେଇକିନା ଏବେ ଆସିଲା। ଆଚ୍ଛା ଆଚ୍ଛା, ତାହେଲେ ତୋର ହାତକୁ ଦି ହାତ ହେଇଗଲା, ତା ସାଙ୍ଗରେ ଗାଡ଼ି ବି ଆସିଗଲା। ଆଉ ତୁ ତ ପୁରା ମନ ଉଡୁଥବ ପବନରେ। ଆଉ ନୁହେଁ? ଯାଉ ସେମିତି ଉଡୁଥାଉ, ତୋତେ ଆହୁରି ଆଶୀର୍ବାଦ ଦଉଛି। ନିଆଳିର ସ୍ପେଶାଲ ଛେନା, ଆଚ୍ଛା ଆଚ୍ଛା, ହଉ ମୁଁ ଯାଇ ଦେଖେ ସ୍ପେଶାଲ ଛେନା। ହଉ କଥା ହେଇଯାଉଛି। ହଉ, କଥା ହୁଅ। ଗୋଟେ କଥା ମୁଁ ବୁଝିପାରୁନି ଯେ, ମୁଁ ଯାହା କହିଦଉଛି ତାହା ହେଇଯାଉଛି। ଇଏ ଆଜିକାଲିକା କଥା ନୁହଁ, ଆଗରୁ ବି ଏମିତି 4 ଜଣଙ୍କର ଯାହା କହିଛି ତାହା ହେଇଯାଇଛି। ତା ମାନେ ମୁଁ କିଛି ବୁଝିପାରୁନି ଯେ ଘଟଣାଟା ଏମିତି ହେଉଛି କେମିତି? ପ୍ରଭୁ କରୁଛନ୍ତି ନା ବିଧିର ବିଧାନ ଅନୁସାରେ ହେଇଯାଉଛି? ମୁଁ କହିଥିଲି ତାକୁ ବାହା ହେବ, ବାହା ହେଲା। କହିଥିଲି ତାର 2ଟା ପୁଅ ହେବ, କହୁଛି କ'ଣ ହେବ? 2ଟା ପୁଅ ହଉ କି ନ ହଉ, କିନ୍ତୁ ହେବ। ସେ ବାପା ହେବ। ତାପରେ ଗାଡ଼ି ବି କଲା। ସିଏ ତ ବହୁତ ଖୁସିରେ ଅଛି। ଫୋନ୍ ଆଇଛି, ସେ କଥା ହେଉଛି। ମୁଁ କିଛି ଜାଣିନି ବୋଲି, ବାହା ପିଆ ବୋଲି ମୁଁ କିଛି କହିବିନି ତା ଆଗରେ। ତାକୁ ଆଜି ଆଉ ବହେ ଆଶୀର୍ବାଦ ଦେଇଦେବି। ସେଇ ବହେ ଆଶୀର୍ବାଦରେ ସିଏ ଆଉ କିଛି ଭଲ ପଇସା ଟିକେ ଦେଇଦେବ। ତାପରେ ତ ଖାଲି ପଛକୁ ପଛ ସେ ଦେଇ ଚାଲିଥିବ ମାସକୁ ମାସ EMI ଇନଷ୍ଟଲମେଣ୍ଟ ଭଳିଆ। ଆଉ ହଉ, ଆସ। ହଁ, ଚାଲ। ଏ ମୋବାଇଲ ଗୋଟେ ନୂଆ ମୋବାଇଲ ଧରିଲୁ? ନାଇଁ, ଏ ଫୋନ୍ ବା ମୋରି ଫୋନ୍ ଏବେ ଆଣିଛି ନୂଆ। ମାତ୍ର 73,000 ଟଙ୍କା ପଇଲା। 73,000? ହଁ, 73,000। କ'ଣ ଜାଣିପାରିଲନି? ତମେ 7,000 ଭାବିଲ? 73,000 ଟଙ୍କା ମୋବାଇଲଟା ନ ଧରିଲେ ମୁଁ GPRS ଜାଣିବି କେମିତି? ମୋର ସବୁ ଅଲଗା
ଭିକାରୀ ଆସୋସିଏସନ ପିଲାମାନେ କୋଉଠି ସବୁ କାମ କରୁଛନ୍ତି ଦେଖିଲ ସେଇଠି ଚାଲ ପଡ଼ିଗଲେ ବା ଡିସପ୍ଲେ 35,000 ଟଙ୍କା ଆଉ ମୁଁ ବା ତା ଦେହରେ ଇନ୍ସୁରାନ୍ସ କରିଛି ମାସକୁ ମାସ ମୁଁ ଇନ୍ସୁରାନ୍ସ ଦଉଛି କେବଳ ଚାଲ ସେ ଆଡ଼େ ନଜର କରନା ସାଡ଼େ ଝୁଣ୍ଟିକିରି ପଡ଼ିବ ଏ ଫୋନ୍ ବାପା ଲୋ ଛେନା ପୋଡ଼ଟା ଦେଇ ଦେଇକିରି ଗଲା ଏଇଠି ଡେରି ଦିଏ ଛେନା ପୋଡ଼ଟା ଆଉ କଣ ଇଏ ବଳ ବୟସରେ ଆଣ୍ଠୁ ଗଣ୍ଠି ଆଉ ସମ୍ଭାଳୁଛି ଆସିନାହାନ୍ତି ଏପର୍ଯ୍ୟନ୍ତ ଦେଖା ନାହାନ୍ତି ସାଇ ସୁଇଚ୍ ଅଛି ତ ଇଏ ଏପର୍ଯ୍ୟନ୍ତ ଦେଖିଦେଉନି ସାଙ୍ଗ କଣ ଫୋନ କଲାଣି ହ୍ୟାଲୋ ହଁ କଣ ହେଇଛି କହ ସାଙ୍ଗ ଫଟୋ କୋଉ ଫଟୋ କହିଲୁ ଓହୋ ନାଇଁ ବା ସେମିତି କିଛି ନାହିଁ ସିଏ ପଇସା କିଛି ଥିଲା ଆଉ ଗୋଟେ କିଣି ହଁ ପାର୍ଟି ତ ହଁ ପାର୍ଟି ଗୋଟେ ଦବା ଦେଖିକିରି ଆଉ କୋଉ ଗାଁକୁ ଆସିଲେ ପାର୍ଟି ନେବା ନା ଭୁବନେଶ୍ୱରରେ ମେ ଫେୟାରରେ ଗୋଟେ ପାର୍ଟି କରିଦେବା କାଇଁ ମାନେ ତୁ ଚାକିରି ଛାଡ଼ି ପଳେଇ ଆସିବୁ ମୁଁ ଯୋଉ ଡିପାର୍ଟମେଣ୍ଟରେ କାମ କରୁଛି ତୁ ପାରିବୁନି ବୁଝିପାରିଲୁ ନାଇଁ ତୁ ଗୋଟେ କାମ କର ତୁ ଆସି 10 ବର୍ଷ ହେଲାଣି ସେଠି ରହିଲୁଣି ତା ଛଡ଼ା ରେଗୁଲାର ତୋର ହେଇଗଲାଣି ତୁ କାହିଁ ଆସିକିରି ଏ ଖରା ତରାରେ ପୁଣି ଏ ଗାଁରେ ମାନେ ନାଇଁ ମୋ କହିବାର କଥା ଖରା ତରା ମାନେ ଏଇ ଯୋଉ ଗାଁକୁ ଆଇଲେ ଇଏ ମାନେ ଖରା ଟିକେ ଓଡ଼ିଶାର ଖରା ଟିକେ ଅଧିକା ରହୁଛି ତା ଛଡ଼ା ବର୍ତ୍ତମାନ ଫୋନ୍ ସେଇ 73,000 ଆଉ ସାର୍ ଯାକେ କାହିଁ ଯାଉଛୁ ବର୍ତ୍ତମାନ ସେ ସେଇ ସେ କହିଲେ ନା ତୁ ପୁଣି ଏତେ ଜୋର କଥା କହିବୁ ଯେ ଇମାଜିନ୍ ବାହାରେ ସେ ଦୁନିଆ ପଇସା ତା କଥା ଆଶା କରନା ଥାର କ'ଣ ତୁ ଜାଣିନୁ ଥାର କେତେ ଟଙ୍କା ମୁଁ ତତେ କହିବି ଆଚ୍ଛା ମୁଁ ଯୋଉ ଫଟୋ ପୋଷ୍ଟ କରିଥିଲି ଦେଖିଦେଇଛୁ ଆଉ ନା ଆଚ୍ଛା ଏଥର ଆଉ କ'ଣ କରୁଛି ଦେଖେ ପୁରୀରେ ଗୋଟେ ଜାଗା କିଣିବି ଆଉ ଭୁବନେଶ୍ୱରରେ ଗୋଟେ ସମ୍ ହସ୍ପିଟାଲ ସାମ୍ନାରେ ଗୋଟେ କିଣିବି ହଁ ହଉ ମୁଁ କ'ଣ ବ୍ୟବସ୍ଥା କରୁଛି ଆଉ ହେଲା ନାଇଁ ମୁଁ କହିଲେ ଶୁଣୁ ମୁଁ କହିଲେ ତୁ ଟିକେଟ୍ କାଟିବୁ କୋଉ ଟ୍ରେନରେ ଆସିବୁ ନା ଫ୍ଲାଇଟ୍ରେ ଓହୋ ତୁ ଭୁବନେଶ୍ୱରରେ ଅଛୁ ଆରେ ମୁଁ ଭାବିଲି ବୋଧେ ତୁ ଗୁଜୁରାଟ ସୁରଟ ଫୁରଟ ପଳେଇଛୁ ନା ଆଉ ଆମର ଏଇଠୁ ଗାଁରେ ସେ ସନି ଭାଇ ପୁଅ ସେ ରମେଶ ଭାଇ ପୁଅ ସବୁ ଯାଇଛନ୍ତି ଏଠିକି କୋଉଠିକି ନା ସୁରଟ ଆଚ୍ଛା ଆଚ୍ଛା ହଉ ହଉ ଦେଖ ତୁ ଆସେ ଆଉ ହଁ 20,000 ତୁ ତ ଆଉଛୁ ଗାଁକୁ ଆଉ ଆଇଲେ କ୍ୟାସ୍ ନେଇଯିବୁ ଆଉ ଆଉ ତୁ ବାଟ ଖର୍ଚ୍ଚଟା ମାଗନ୍ତୁ ନା 20,000 ଟଙ୍କାଟା ମାଗୁଛୁ ଏତେ ଜଲ୍ଦି ଆଚ୍ଛା ଆଉ କ'ଣ କରିବା ବା ମୁଁ ଦେଖୁଛି ତୁ ମୋତେ ଆଉ ଟିକେ ଆଗରୁ କହିଥିଲେ ଯାହା ହେଇଥାନ୍ତା ମୁଁ ଗୋଟେ ଜାଗାରେ ଦେଲି ଏଇନା ଡୋନେଟ୍ କଲି ନାଇଁ ଗୋଟେ ଜାଗାରେ ଡୋନେଟ୍ କରିଦେଲି 50,000 ଟଙ୍କା ବର୍ତ୍ତମାନ ହଁ ସେ ଗୋଟେ ଟ୍ରଷ୍ଟର ଗୋଟେ ଡୋନେଟ୍ କରିଦେଲି ଗୋଟେ ଲୋକମାନେ କିଛି ହଇରାଣ ହେଇଛନ୍ତି ସେ ବନ୍ୟା ଫନ୍ୟା ଘେରରେ ସବୁ ସେ ଯେଉଁ ତଳେ ରାଜକନିକା ଆଳି ହରିକା ଆଉ ସେକର ବନ୍ୟା ଅଞ୍ଚଳ ନାଇଁ ମୋର ନାଇଁ ମୋର ଗୋଟେ ଆଶା ରହିଥିଲା ଲୋକମାନଙ୍କ ସେବା କରିବି ଆଉ ଲୋକମାନଙ୍କ କତରୁ କିଛି ନାଇଁ ଲୋକମାନଙ୍କ କତରୁ କିଛି ମାନେ
ନାଇଁ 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 ମୁଁ ଭୁଲରେ କହିଦେଲି। ଆରେ ହେଇ କୋଉ କହିଦେଲି ସେ ଲୋକମାନଙ୍କ କତୁରୁ ଯାହା ହଉ କେମିତି କହିନି ଯେ ଲୋକମାନଙ୍କ କତୁରୁ ଲୁଟି ନେଉଛି ବୋଲି। ଯଦି ସେ କଥା କହିଥାନ୍ତି ସେ ଜାଣି ଦେଇଥାନ୍ତା। ଯାହା ହଉ ମ୍ୟୁଟ୍ ମାରିଦେଇଛି, ସେ ଶୁଣିପାରିବନି। ହଉ ହଁ ହଁ ହ୍ୟାଲୋ ହଁ କହ। ନାଇଁ ନାଇଁ ସେ ନେଟୱାର୍କ ପାଉନଥିବ ଆଉ କହ। ହେ ତୁ ଆଇଲେ ବୁଝିବୁ, ତୁ ଏବେ ତୁ ବୁଝିବାର ନାହିଁ। ତୁ ଆସିବୁ କ'ଣ? ମୁଁ ବା ଭୁବନେଶ୍ୱର ଯାଉଛି ଗୋଟେ ଜାଗା କିଣିବି ଏଇ ଆଉ କିଛି ଦିନ ଭିତରେ, ଗୋଟେ ସପ୍ତାହ ଭିତରେ। ତୁ ରହୁନୁ ସେ ସମ୍ ହସ୍ପିଟାଲ ପାଖରେ। ମଲା ମଣିଷ ପଡ଼ିକିରି କ'ଣ କରିବ? ମଲା ମଣିଷ ପଡ଼ିକିରି କ'ଣ କରିବ? ମ୍ୟୁଟ୍ ମାରିଦେଇଛି, ସେ ଶୁଣିପାରୁନଥିବ। ଏଇ ବେଳରେ ମୋତେ ମଣିଷ ଏମିତି ଘଡ଼ିଛନ୍ତି। ହଁ ହ୍ୟାଲୋ। ନାଇଁ ନାଇଁ ତୁ ଟିକେ ରଖ ମୁଁ ଆଡ଼େ ଟିକେ ବ୍ୟସ୍ତ ଅଛି, ଟିକେ ମୋର ଆଡ଼େ ଆଇଲେଣି। ସେ ନାଇଁ ସେ ଆଇଲେଣି, ସେ ଜଣଙ୍କୁ କହିଥିଲି ସେ ଏସି ଲଗେଇବାକୁ ଆସିଲାଣି, ସେ ଇନଷ୍ଟଲ୍ କରିବ, ଏସିଟା ଲଗେଇବ। ହଁ ସେ ଖରା ଗରମ ଜୋରେ ହେଉଛି। ହଁ ମୁଁ ଦେଖୁଛି। ଶଳା ମୋତେ 5,000 ଟଙ୍କା ମାଗିଲାଣି। 20,000ରୁ 5,000। ଶଳା ମୂଳରୁ ଟଙ୍କାଟିଏ ତ ମୁଁ ଦେବିନି ଆଉ ଏମିତିଆ ବାହା ପିଆକୁ ମୁଁ ଦେଇକିରି କାହିଁ ନାମ ନେବି? କ'ଣ ଦରକାର? ନାଇଁ ମୋବାଇଲ ଏଠି ରଖିଲେ ପୁଣି ଲୋକ ଜାଣିଦେବେ। ବ୍ୟାଗ୍ ରଖିଥିଲି ଆଉ ହେ ଛେନାପୋଡ଼ ବ୍ୟାଗ୍ ବା। ହଉ ସେ କଡ଼ରେ ଥାଉ। ହଉ ଇଏ ଆକୁ ଦେବି 5,000। ଇଏ ଭୁବନେଶ୍ୱରରୁ ଆସିବ, ବସ୍ରେ ଆସିବ। ବସ୍ର ଫେୟାର ମାତ୍ର 70 ଟଙ୍କା। ଭୁବନେଶ୍ୱରରୁ ଆଇଲେ ବୋଧେ 50 ଟଙ୍କା। ଭୁବନେଶ୍ୱର ଲିଙ୍କ୍ ରୋଡ଼ରୁ ଆମ ଗାଁକୁ ବସ୍ ଆଇଲେ ମାତ୍ର 70 ଟଙ୍କା। ଖେଳ ଶେଷ 150 ଟଙ୍କା, ଆଉ ଅନ୍ୟାନ୍ୟ ଖର୍ଚ୍ଚ ଚା ପାଣି 200 ଟଙ୍କା। ମୋତେ ମାଗୁଛି 5,000। କ'ଣ କହି? ନାଇଁ ମୋତେ ତୁରନ୍ତ ଏଇ ଜାଗା ଛାଡ଼ିବାକୁ ପଡ଼ିବ। କାହିଁକି? ଯଦି ସିଏ ଆସିଲେ ଗାଁକୁ ଜାଣିଦେବ ଯେ ମୁଁ କୁହନି, ନିହାତି ଗାଁକୁ ଆଇଲେ ସେ ଜାଣିଦେବ ମୁଁ କେଉଁ କାର୍ଯ୍ୟକ୍ରମ କରୁଛି। ମୋତେ ଅଲଗା ଏରିଆକୁ ଯିବାକୁ ପଡ଼ିବ। ଏରିଆ ଭିତରେ ଏମିତି ଜାଗାରେ ପଇସା ଆଦାୟ କରିବାକୁ ପଡ଼ିବ ଯେମିତି ଯାଇକିରି ସମ୍ ହସ୍ପିଟାଲ, ତାପରେ ସାମ୍ନାରେ ଜାଗା, ତା ସହିତ ପୁରୀ। ହଉ ତାକୁ ଆଉ କିଛି କହିବିନି, ତା ନମ୍ବରଟାକୁ ବ୍ଲାକ୍ ଲିଷ୍ଟରେ ପକାଇଦେବା। ତା ନମ୍ବରଟାକୁ ବ୍ଲାକ୍ ଲିଷ୍ଟରେ ପକାଇଦେଲେ ସିଏ ଆଉ ପଇସା ମାଗିବନି। ନା ଥବ ବାଉଁଶ, ନା ବାଜିବ ବଇଁଶୀ। ବାସ୍। ହଁ ଇରେ ସେଠି କ'ଣ ପୁଅ ଧୋଇଲୁଣି? ସେ ମା ବୃନ୍ଦାବତୀ ଅଛନ୍ତି ସେଠି। କ'ଣ ସେ ଡ୍ରେସ୍ କ'ଣ ସାର୍ଟ ଧୋଇଲୁଣି? ଇଏ କ'ଣ ଡ୍ରେସ୍ ପିନ୍ଧିକିରି ଆଇଛି, ପୁଣି ଆଉ ଗୋଟେ ଡ୍ରେସ୍ ଆଣିକିରି ଆଇଛି। କାହିଁ ବ୍ୟସ୍ତ ହଉଛ? କହୁନା କହୁଛି। ହଉ କ'ଣ କହୁଛ ଭାଇ? ଅଣ୍ଟା ଫଣ୍ଟା କ'ଣ ହେଇଗଲାଣି? ଆଜି ତ ଭଲ ହେଇଛି ଲୋକ ନାଇଁ ଲୋକ କ'ଣ ଇଏ କେଜା ପଇସା ଆଉ ଇଏ କ'ଣ ଗୋଟେ ଡ୍ରେସ୍ ବୋଧେ? ହଁ ସେ ଡ୍ରେସ୍ କ'ଣ ସେଠି କାହିଁ ଧୁଆ ହେଲା? କିଛି କଥା ବୁଝା ପଡୁନି। ନାଲି ତ ଡେଞ୍ଜର ଆଉ। କିଛି ଡେଞ୍ଜର ନୁହଁ। ଆଉ ଥରେ ମାତ୍ର ମୁଁ ପିନ୍ଧିଛି, ମୁଁ ଦେଖିଲି ଭିକାରୀ ଏଠି ଡେଲି ସାର୍ଟ ପ୍ୟାଣ୍ଟ ଚିରି ଗଲାଣି। ତମେ ସିନା ମୋର ହଁ ହଁ ଏଗୁଡ଼ା ସବୁ ମୁଁ ଆଣିଲି, ମୁଁ କହିଲି ଡ୍ରେସ୍ଟା ଏକଦମ ଦେଇଦେବି। ମତେ ଦବା ପାଇଁ ଆଣିଛ? ହଁ ଭୁବନେଶ୍ୱର ଆଣିଥିଲି। କପଡ଼ା ଜାଣିପାରୁନି, ଭଲ କମ୍ପାନୀ ଯେ। ଡବଲ ଏକ୍ସେଲ୍ ପାନ୍ ଆମେରିକା। ଆଉ ତମେ ଡ୍ରେସ୍ଟା ଦେଖ, ମୁଁ ଟିକେ ଠାକୁର ହବ ମତେ? ହଁ ହବ। ମୁଁ ଠାକୁର ଚାରିପଟେ ବୁଲି ଆସେ ଆଉ। ହଉ ଭାରି ଷ୍ଟ୍ରଙ୍ଗ ଅଛି। ଆରେ ହେ ଇ ଶଳା ମତେ ଦେଇ ଯାଉଛି ଡ୍ରେସ୍। ମୁଁ କହିଲା ଭଳିଆ କେଡ଼େ ବ୍ରାଣ୍ଡ ଡ୍ରେସ୍ ପିନ୍ଧୁଛି। ଇଏ ତଳି ରୋଇବାକୁ ଯିବି ନା ତଳି ଓପାରିବାକୁ ଯିବି ବା? ଇଏ ଶଳା ସେମିତିଆ ଦେଖାଯାଉଛି, ବିଲରେ ପାଳଭୂତ ଯେମିତି ରହନ୍ତି। ହେ ଇଏ କ'ଣ ଭାଇ? ଆରେ ହେ ଆଗ ପଟ କ'ଣ ଏମିତି ଚିକଚିକି, ପଛ ପଟ କ'ଣ ଏମିତି ପାଉଁଶିଆ ଫଡରା, ଯେମିତି ଫେଡରା କଲର ଯେମିତି ହେଇଯାଇଛି। ଇଏ ଶଳା ବୋଧେ ତଳି ରୋଇବାକୁ ଯାଇଥିଲା ବୋଧେ। ଗୋଟେ ସିଜିନ୍ ତା ବିଲ ବାଡ଼ି କାମ କରିକି ମୋତେ ଆଣି ଦେଇଛି ଆଉ। ଶଳା ମୁଁ ଯିବି ତଳିରେ? ମୁଁ ଯେଉଁ ଭଳିଆ ସଫା ଧଳା ଧୋତି ପିନ୍ଧିଛି ସିନା, ମୋ ରୂପ ଏମିତି। ମୋ ଗାଡ଼ି ଥାର ଥୁଆ ହେଇଛି, ସେ ବୋଧେ ବୁଝିପାରୁନି ମୁଁ କୋଉଥିରେ ଆଇଛି। ଶଳା ମୋତେ ଦଉଛି ଇଏ କପଡ଼ା ପିନ୍ଧିବାକୁ। ଶଳା ମୋ ଘରେ ବା କେତେ କପଡ଼ା ଏମିତି ପଡ଼ିଛି। ନାଇଁ କିଛି ନାହିଁ, ତମେ ଦେଇଛ ଗୋଟେ ଶ୍ରଦ୍ଧାରେ ଆଉ। ବଢ଼ିଆ ହେଇଛି, ଭଲ ହେଇଛି। ବଢ଼ିଆ ଲାଗିଲା। ହଁ ବଢ଼ିଆ ହେଇଛି। ଆଉ କ'ଣ ଖବର ସବୁ ଭଲ ସବୁ? ଆଉ ସେ ତମ ଗାଁ ଇଏକୁ ଦେଇଥିଲି, ଆଶୀର୍ବାଦ କରିଥିଲି, ଯାହା ସେ ଗାଡ଼ି କିଣିଛି।
ଓ ସେ ସିଆଡେ କୁଆଡେ ଯାଇଛି ଫୋନ ଆଇଲା ତାର କଥା ହବା ସେଇ ଖୁସିରେ ଆଜି ପଇସା ଆଣିଛି ଆଜି ଭିକାରୀ ଡ୍ରେସ୍ ଦେଲି ଡ୍ରେସ୍ କେତେ ଟଙ୍କା ଆଣିଛ ତ କେତେ 999 ଟଙ୍କା ପଡ଼ିଥିଲା ମୁଁ ତ 1300 ଟଙ୍କା ଦେଇ ଆଣିଛି ତମ ପାଇଁ କେମିତି କଣ 999 ରୁ 1300 ଖର୍ଚ୍ଚ ଓ ତମ ଟ୍ରାନ୍ସପୋର୍ଟ ଖର୍ଚ୍ଚ ମିଶେଇ ଦେଇଛ ହବନି ତମ ପାଇଁ ଗଳାଇଛି ଦିଅ ଦେଲ କଣ ଆଜି ଅଛି କଣ ଦେବି ସେ ନିଅ ହେଲା 20 ଟଙ୍କା ଗୁଡା କଣ ସମୟ ଅଛି ଆଉ 20 ଟଙ୍କା ଆଜି କିଛି କୁଆଡେ ହେଇନି ଆଉ 20 ଟଙ୍କା ଦଉଛ ଆଜି ବଢିଆ ବେପାର ହେଇଛି ହଁ ତମେ ସାଡେ କାଇଁ ହାତ ମାରୁଛ କେତେ କଣ ହେଇଛି ଦେଖିବା ଇରେ ସେ ଯାହା ହେଇଯାଉ ତମେ କାଇଁ ସାଡେ ହାତ ମାରୁଛ ମ ଇରେ ତମେ ତମର ଇଏ ପଇସା ଦବ ତମେ ସେଥିରେ ପଇସା ଆରଥରକ ତମେ 100 ଟଙ୍କା ଦେଇଦେଲ 500 ଟଙ୍କା ଦେଇଦେଲ ମୁଁ 100 ଟଙ୍କା ରଖିକିରି 400 ଟଙ୍କା ଦେଇଥିଲି ଆଉ ଏଥରକ ମୋ ପଇସା ପୁଣି ନେଇଗଲ କଣ 70 ମୋର ଆଉ 50 ଟଙ୍କା କୁଆଡେ ଇଏ କି ଆଶ୍ଚର୍ଯ୍ୟ କଥା ମୁଁ ବୁଢା ହେଇଗଲିଣି ବୋଲି କି ମାନେ ମୁଁ ବଳ ବୟସ ଗଲା ବୋଲି ତମେ ମୋ ଥାଳି ବି ପଇସା ନେଇଯିବ ଡ୍ରେସ୍ଟା ଦେଲି ପୁଣି ପଇସା ନେବି ଡ୍ରେସ୍ ପଇସା ତମେ ପୁଣି ନବ ତମେ ଦବାକୁ ଆଇଛ ପୁଣି ନବ ତୁ ଦେବା କାହିଁ ହଇରାଣ କରୁଛି ଏ ବୟସରେ କହିଲୁ କଣ ହଇରାଣ ତମେ ସକାଳୁ ମୁଁ ନିଅ ନିଅ ଶୁଣ 200 ଟଙ୍କା ଦଉଛି ଏଠି ଗଲାବେଳେ ଏଠି ଖାଇବ ପିଇବ ଯିବ ହେଲା 200 ତ ମୋରି ଥାଳିରୁ ନେଲ ମତେ ଦେଲ କଣ ଅନ୍ଧ ଦେଶ ଗଲି ଦର୍ପଣ ବିକି ଅସୁବିଧା ହବନି 200 ଟଙ୍କା ନିଅ ଗଲାବେଳେ ଖାଇ ପିଇ ନା ଆଉ ଦିଅ ମତେ ମୋ ପଇସା ମତେ ଦେଲ ତମେ ଦିଅ ଦେଇଦେଲ ବୋଲି ଭାଇ ସବୁବେଳେ ମୁଁ ଆଶୀର୍ବାଦ କରିଥିଲି ବୋଲି ଗାଡି କିଣିଛି ବାହା ହେଇଛି ପୁଣି ବାପା ହବାକୁ ଯାଉଛି 20 ଟଙ୍କା କଣ ସେ ଯୋଉ ଅଛି ଦେଲ ଦିଅ କଣ ଯାହା ଅଛି ଏଇ ମୋ ପେଟ ପୁରିଲେ ତମ ପେଟ ପୁରିବ ହଁ ମୋ ପେଟ ପୁରିଲେ ତମ ପେଟ ପୁରିବ କଣ କହୁଥିଲି କହିଲ 150 ଟଙ୍କା ଅଛି ଓହୋ ମୁଁ ଭାବିଲି ଅଧିକା ଚିପ ମାରିଛ ତୋର ଟିକେ ଦେଖୁନା ଟିକେ କଣ ଅଛି ତାର କହିଲ ସବୁ ତାର ସବୁ କଣ ଯାହା କହିଲ ତାହା ହେଇଗଲା ହବନି ଆଉ ମୋ କଥାରେ ଯିଏ ମାନିବ ମୋ କଥା ଯିଏ ଶୁଣିବ ତାର ବା ଛାଁ ଫଳିଯିବ ରାତିରେ ହାତୀ ଆଉ ମାନେ ଆଜିକାଲି ଯୋଉ ବାବା ଫାବା ଯାହା କହୁଛନ୍ତି ସତ ତମେ କିନ୍ତୁ କଣ ଭିକାରୀ କହିଲେ ସବୁ ସତ ହେଇଗଲା ମୁଁ ଜାଣିପାରିବି ସିଏ କଣ ମଣିଷ ମାନୁଛି ଆଉ ସିଏ ମଣିଷ ମାନୁନି ସିଏ ମାନେ କହୁନି ଯେ କଣ କିଏ କହିଛନ୍ତି କିନ୍ତୁ ସିଏ ଜାଣିନାହାନ୍ତି ଆଜି 19,000 ଲୋକ ଦେଖି ସାରିଲେଣି କଣ ପାଇଁ ସେ ଇଏ ହେଲା ମୁଁ ସେଥିପାଇଁ ଦେଖିକି ଆଇଲି ମୁଁ କହିଲି ଯାଏ ସେମିତି ଆସିଥିଲି ଭିଡ଼ିଓ ଦେଖିଦେଲି ମଣିଷ ସେ ମାନୁନି ଗୋଟେ କଣ ଦେଖ ସିଏ ଏଇନା ଜେଣା ଲାଗିଯାଇଛି ଉଡୁଛି ପୁରା ବାହା ହେଇଛି ନୂଆ ଇଏ ବି ଏତିକି ସିଏ ଆସିବେ ଆଉ ଲୋକ ଆସିବେ ହଁ ସିଏ ଆସନ୍ତୁ ମୁଁ ତ ଏଇଠି ବଇଛି ଆଉ ଆସନ୍ତୁ ଦେଖିବା ଟିକେ ବାଗେଇକିରି ବସ ପଢିଯିବ ଆଚ୍ଛା ପାଠ ତମର ଟିକେ ମଧ୍ୟମ ଧରଣର ପାଠ ତମର କାଇଁ ମତେ ଯାହା ଜଣା ପଡୁଛି ତମ ବିବାହ ରାଶି କହୁଛି ଦକ୍ଷିଣ ଆଉ ପଶ୍ଚିମର କୋଣ ହଁ ଏଇ କୋଣୁଆ ହଁ ତାପରେ ପିଲାଟି ଭଲ ପାଠଶାଠ ପଢିଛି ଆଉ ଭଲ ଦେଖିବା ପାଇଁ ଆଉ ସୁନ୍ଦର ପିଲାଟି ଓଠ ଦେଖାଯାଉଛି ନା କଣ ହଁ ମତେ ଦେଖାଯିବ ତମକୁ ଦେଖାଯିବ ହଁ ତା ଓଠ ଦେଖାଯାଉଛି ନାଲି ଓଠ ଚାକିରି ହଁ ଚାକିରି ସେଇ ବ୍ୟାଙ୍କ ଫ୍ୟାଙ୍କ ଲାଇନରେ ବୋଧେ ହେଇପାରେ ଯାହା ଯଥେଷ୍ଟ ସମ୍ଭାବନା ରହିଛି ଆଉ ଗଭର୍ଣ୍ଣମେଣ୍ଟ ଚାକିରି ଉପରକୁ କାହିଁ ଯାଉଛି ପୁଣି ଖସି ଯାଉଛି କହିହବନି ଆଉ ତା ଛଡ଼ା ତମର ପ୍ରଥମ ପୁଅ ସନ୍ତାନ ହଁ ଆଉ ପିଲାଟି ଭାରି ଦୁଷ୍ଟ ହବ ଦୁଷ୍ଟ ମାନେ ସିଏ ସାବାଟା ହେଇଯିବ ଆଉ ଭଲ ଯୋଗ ଅଛି ଆଗକୁ ଅର୍ଥ ରାଶି ଆସୁଛି ହଁ ଏଇ ଗାଡି ଯୋଉ ଯାଉଛି ଏଠି ଏ ରାସ୍ତା ତମେ ବୁଝିବାନି ଏଇ ଯୋଉ ଶିରାଗୁଡ଼ା ଦେଖୁଛ ରାସ୍ତା ଭାବୁଛ କି ଇଏ ରାସ୍ତା ଅଲଗା ମୋ ରାସ୍ତା ଅଲଗା ମୋ ଦେଖିବା ରାସ୍ତା ବି ଅଲଗା ଏ ରାସ୍ତାରେ ତମର ଯୋଉ ଗାଡିଟା ଯାଉଛି ଏ ଗାଡିଟା ବୋଧେ ପାଖାପାଖି 2 ଲକ୍ଷ ଟଙ୍କାରୁ ଏଭବ ହଁ ଭଲ ଗାଡିଟା ଯାହା କହୁଛ ଯଦି ସତ ହେଲା ମୁଁ ଫାଇନାଲରେ ତମକୁ ଯାହା କହିବା ଆଣିଦେବି ହେଲା ବୋଲି କଣ ହେଇ ଗଲା ବୋଲିକି ଧରିନିଅ ବାସ୍ ଆଜି ଶୋଇବ ସକାଳକୁ ଯେମିତି ମାନେ କିସ୍ମତ ଚେଞ୍ଜ ହଁ ଲକି ଲବର ଲାଗିବ ମାନେ 5 ଟଙ୍କାରେ ମୁଁ ଲଟେରୀ କରିଦେଇଥିଲା ଆମ ଗାଁରେ ଜଣେ ମୁଁ କହିଥିଲି ଉଠିବ ସେ 5 ଟଙ୍କାରେ ଗୋଟେ ଟିଭି ମୁଣ୍ଡେଇକି ଆଣିଥିଲା ମୁଁ ଥରେ 2002 ମସିହାରେ କୋନ ବନେଇବା କରୋଡ଼ପତିରେ ମୁଁ ଏମିତି କହିଥିଲା ମତେ ଜଣେ ପଇସା ଗଲା ସେ ଜିନିଷ ଅଲଗା ଆମେ ହଉଛୁ ଅଲଗା ହଉ ଇଏ ମୋବାଇଲ ଫୋନଟା ଆଇଥିଲା ଏଇଠି ରଖିଦେଇଛି ଆଉ ଏଡେ ବଡ କଳା ଫୋନଟା ଆଉ ହଁ ଫୋନ ମୋର ସବୁ ଅଛି ମତେ ତା ଦେହରେ ବି ଯୋଗାଯୋଗ କରିପାରିବେ ସବସ୍କ୍ରାଇବ କରିଦବ କାନୁ ଲାଇଫଷ୍ଟାଇଲ ମୋ ଦାଦାଙ୍କ ଚ୍ୟାନେଲ ସବସ୍କ୍ରାଇବ କରିଦବ କାନୁ ଲାଇଫଷ୍ଟାଇଲ ମାନେ କଣ ତା ଦେହରେ କି ଭିଡିଓ ସବୁ ଭିଡିଓ ଆଭେଲେବଲ ଏଣ୍ଟରଟେନମେଣ୍ଟ ଆରମ୍ଭ କରି ମତେ ଦେଖିବାକୁ ସମୟ କାଇବା ମୁଁ ତ ଆଡେ ଫୋନ ୟୁଜ କରୁଛ ସୋସିଆଲ ମିଡ଼ିଆ ୟୁଜ କରିପାରିବ ମାନେ ୟୁଟ୍ୟୁବ ରେ ସର୍ଚ୍ଚ କରିବି ୟୁଟ୍ୟୁବ ସର୍ଚ୍ଚ କରିବ କାନୁ ଲାଇଫଷ୍ଟାଇଲ
କାହ୍ନୁ ଲାଇଫଷ୍ଟାଇଲ ଇଂଲିଶ ଆସିବ ତ ସ୍ପେଲିଂ? ହଁ ବା କାହ୍ନୁ ଲାଇଫଷ୍ଟାଇଲ ମୁଁ ପାଠ ପଢିଛି ବା ମୁଁ ଭାବୁନ ହଉ କରିଦବ ଦେଖିବ ଭିଡ଼ିଓ ଦେଖୁଛି ଆଉ ସୋସିଆଲ ମିଡ଼ିଆ ଚାଲିଛି ଆଉ ମତେ ବି ଦେଖିବ ତା ଦେହରେ। ଆଚ୍ଛା ଆଉ ମୁଁ ଯାଉଛି। ଆଉ ଭିଡିଓ ଦେଖିବି ଯେ ଡାଟା ପ୍ୟାକ୍ କେମିତି କିଏ ପକେଇବ? ଡାଟା ପ୍ୟାକ୍ କ'ଣ ତମେ ମୋବାଇଲ ସୋସିଆଲ ମିଡ଼ିଆ? ହଁ ମୁଁ ପକେଇଦେବି ଆଉ ପକେଇଦେବି। ମୁଁ ଯାଉଛି। କାହ୍ନୁ ଲାଇଫଷ୍ଟାଇଲ ତ? କାହ୍ନୁ ଲାଇଫଷ୍ଟାଇଲ ମୁଁ ଏଇନା ସବସ୍କ୍ରାଇବ କରିଦଉଛି। ହଁ କରିଦିଅ। ଶୁଣ ମୁଁ ଯାଉଛି ବିକାରେ। ରୁହ ଟିକେ ମୁଁ ଦେଖେ କାହ୍ନୁ KANHU କାହ୍ନୁ ଲାଇଫଷ୍ଟାଇଲ ଦେଖିଲ ଏଇଗୁଡ଼ା ହଁ ହେଇଗଲା। ସବସ୍କ୍ରାଇବ କରିଦଉ ନା। ବେଲ୍ ଆଇକନ୍ ଦବେଇଦେବି। ଆଉ ସବୁ ଜାଣିଛି। ସବୁ ଜାଣିଛ ଆଉ ଜାଣିନ କଣ? ଆଉ ଶୁଣ ମୁଁ ଯାଉଛି ଭିଡିଓ ପଳେଇ ଆସିବ ସବୁ ସବୁ ଭିଡିଓ ଆସିବ ଆଭେଲେବଲ ଆଚ୍ଛା ସବୁଦିନ। ଆପଣ ଯଦି କମେଣ୍ଟ କରିବେ କଣ ଇଏ ବୁଝିଆ ଭାଇ କମେଡି ତମର ଯୋଉ ଟପିକ ଉପରେ କମେଡି ଦରକାର ତମେ ଚାହୁଁଛ କମେଣ୍ଟ କରିଦବ କି ଭାଇ ଆଉ ଏଇ ଟପିକ ଦରକାର ମୁଁ ମୋ ଦାଦାଙ୍କୁ କହିଦେବି ଭଲ ଭିଡିଓ ହଉଥିବ ବୋଧେ ଆଉ ଖାଲି କମେଣ୍ଟ କରିବ ଏଇ ଟପିକ ଉପରେ କମେଡି କର। ଆଚ୍ଛା ଲୋକ କେତେ କମେଣ୍ଟ କରୁଛନ୍ତି ନା ତମେ କମେଣ୍ଟ କଲେ ସେଇ ଅନୁସାରେ ଲୋକ ହଉ ଯା ଖୁସି ପାଇଁ ଭିଡିଓ ଆଗାମୀ ଦିନରେ ଖୁସି ଖବର ନେଇକିରି ଆସିବୁ। ଆସିବେ କିନ୍ତୁ ସିଏ କୁଆଡେ ଗଲା ଯେ ଛେନାପୋଡ ଧରେଇକି ଯାଇଛି। ଯାଉଛି ତାକୁ କହିବ ମୁଁ ତା ବିଷୟରେ କହିଥିଲି। ଛେନାପୋଡ ଆଣିଯିବା ମୋ ପାଇଁ। ଛେନାପୋଡ ଅଛି। ହଁ ସେ କହିଲା ସେ ଯୋଉ ନିଆଳିର ଛେନା ବୁଦ୍ଧିଆ ଭାଇ ଯୋଉ ଆମର ଓ ବୁଦ୍ଧି ଭାଇ ସେଇ ବୁଦ୍ଧିଆ କି? ହଁ ତ ତମେ ଗୋଟିଏ ଗ୍ରୁପ ରେ ସବୁ ଅଛ। ଆମ ଟିମ୍ ଇଏ ବୁଦ୍ଧିଆ ଭାଇ ଦୋକାନ ଫେମସ ଛେନାପୋଡ ଆଣିକି ଦେଇକି ଯାଇଛି। ନିଆଡୁ ନର ଛେନା ଗୁରା ଆଣୁଛି ପୋଡ ଟେଷ୍ଟ ହଉଛି ଆଉ କଣ। ଆଚ୍ଛା କିଏ କଥା କି ଜାଣିଛନ୍ତି? ହଉ ବାପା ତମେ ହଉ ମୁଁ ଯାଉଛି ଆଉ ମୁଁ ଆସିବି ପରେ। ହଉ ହଉ ଏ ବାପା କଣ ସେତେବେଳୁ ଗପୁଛୁ? ବେଳ ଆସିକିରି ଏତେ ବେଳ ହେଲାଣି ବର୍ଷା ଉଠେଇଲାଣି। କଣ ଭାଇ ଇଏ ବାହା ହେଇକିରି ପୁଣି ଆଉ କାହା ସାଙ୍ଗରେ ଗପୁଛି? ଟିକେ ଥା। ହଁ ଭିକାରେ ଧର 200 ଟଙ୍କା। ନ ମାଗିଲେ ବି ଦେଇ ଯାଉଛି। ଶୁଣ କହୁନା ବାପା ହଁ ଛେନାପୋଡ ଦେଲୁ ହଁ 200 ଟଙ୍କା ଦେଲୁ। ହଁ ଛେନାପୋଡ 3 କିଲୋ ନା 4 କିଲୋ ଅଛି? ସେ 3 କିଲୋ ଅଛି ବା। ମୁଁ କଣ ଏକୁଟିଆ ଖାଇପାରିବି? ମୁଁ ତ ଖାଇପାରିବିନି। ଟିକେ ଆଚ୍ଛା ସେ ଟିକେ ଯୋଉ ଲାଇନରେ ଛେନାପୋଡ ଥା। ବାବଦ ଖର୍ଚ୍ଚ କଲୁ ଟିକେ ଲାଇନରେ ଥା ମୁଁ ଟିକେ ଭିକାରୀ ସହିତ କଥା ହେଇ ତୋ କତି ଫୋନ କରୁଛି। ସେ ଯୋଉ ଛେନାପୋଡ ବାବଦ ଖର୍ଚ୍ଚ କଲୁ କାଇଁ ସେ ପଇସାଟା ମତେ ଦେଇ ଦେଇଥିଲେ ମୋ ଆକାଉଣ୍ଟକୁ ମୋ ଫୋନ ପେ ନମ୍ବର ଅଛି। ସେ ଛେନାପୋଡ ମୋ 3 ଫୋନ ପେ ନମ୍ବର ଜାଣିଛୁ ନା? ହଁ 7381923923 ମୋ ଫୋନ ପେ ନମ୍ବର। ସେଇ ନମ୍ବରରେ ପକାଇଦେଲେ ମିଷ୍ଟର ଦୀପ୍ତି ରଞ୍ଜନ ଜେନା ଆସିବ। ସେଇଥିରେ ପଥର ଟ୍ରାଞ୍ଜାକ୍ସନ କରିବୁ। ଭିକାରୀ ମୁଁ କହୁଛି ସେ 3 ପୋଡ ଛେନାପୋଡ କେତେ ଟଙ୍କା କହୁନା? କେତେ? 10,000 ଟଙ୍କା। କଣ ଇଏ ନିଆଳିର ବୁଦ୍ଧିଆ ଭାଇର ଛେନା ବା। କଣ ଆଦେରେ ସୁନା ଲାଗିଛି ନା କଣ? ତମେ ଖାଇକି ଦେଖ ପାଟିରେ ପଶିବ ମୁଁ ମିଳେଇ କୋଉଠି ଯିବ। 10,000 ଟଙ୍କାର ଛେନାପୋଡ ତ ଶୁଣୁନଥିଲି। ପାଟିରେ ଖାଇବ ମିଳେଇ ଯିବ। ଆଉ ତ ମିଳେଇ ଯିବ ମୁଁ ଖାଇବି କାହିଁକି? ତା ଟେଷ୍ଟରେ ମିଳେଇ ଯିବ। ନରମ ଆଚ୍ଛା। ନରମ ନିଆଳି ଛେନା। ଆଉ କଣ ଦଉନୁ ଦେଖି? ଆଉ ନାହିଁ ବା। ନା ଗାଡିଟା କିଣିଲୁ ତୁ ଦେଖିଲା ବେଳକୁ ଏଇ ଛେନାପୋଡ ଦେଇ ଦେଇକି ଛେନାପୋଡ 10,000 ଇଏ ଖାଇକି ଦେଖ। ଗଲା ଛେନାପୋଡ ଗାଡି ବାବଦ। ଆଚ୍ଛା ଯୋଉ ବାହା ହେଲୁ ଛୁଆ ହେଲେ ତମକୁ ଆହୁରି ମିଠା ଫଳ ପଇସା ଅଧିକା ଦେବି। ନା ନା ମୋର ସେଗୁଡା ଦରକାର ନାହିଁ। ମୋର ଗୋଟାଏ ଜିନିଷ ଦବୁ। ମୋର ଗୁଣ୍ଠେ ଜାଗା ଗୋଟା ପୁରୀରେ ମୁଁ ଆଶା କରିଛି ଗୋଟା ଜାଗା ନବାକୁ ଯିବାକୁ ଯୋଉ ରାସ୍ତା ଆଉ ଟିକେ ଗୁଣ୍ଠେ ଖଣ୍ଡେ ଜାଗା ଯଦି ଆଗକୁ ଦେଇ ଦିଅନ୍ତ ଦେଖିକିରି। ପୁଅ ହେଲେ ତମକୁ ଗୁଣ୍ଠେ ଜାଗା ଦେଇଦେବି। ହବ? ତମେ ବ୍ୟସ୍ତ ନହ। ପୁଅ ହେଲେ ମୁଁ ଦେଇଦେବି। ତତେ କଲ୍ୟାଣ କରନ୍ତୁ ପ୍ରଭୁ ଶିବ ଶଙ୍କର। ହଉ ହଉ ଯା 200 ଟଙ୍କା ଦେଲା ଛେନାପୋଡ ଦେଲା ଜାଗା ପାଇଁ ରାଜି ହେଇଗଲା। ଆଠାରୁ ବଡ ଜିନିଷ କିଛି ଅଛି? ତା ପୁଣି ପୁରୀରେ ସେଟା ମୋର 7 ସ୍ୱପ୍ନ। ପୁରୀରେ ଜାଗା ଦେଲା ମାନେ କଣ ଛୋଟିଆ କଥା ନା କଣ? ଆଉ ଇଏ ଜାଗା ଦେଇଦେଲା ମାନେ ଭୁବନେଶ୍ୱର ସମ ହସ୍ପିଟାଲ ପାଖଟା ଆଉ ଜଣକୁ କହିଲେ ଦେଇଦେବ। ଆଉ ପୂର୍ବରୁ ଯିଏ ଆଇଥିଲା ସିଏ କହିଥିଲା ଯୋଉ କାହ୍ନୁ ଲାଇଫଷ୍ଟାଇଲକୁ ସବସ୍କ୍ରାଇବ କର ତାର ଯଦି ସେମିତି ସବୁ ଫଳିଯାଏ ତାହେଲେ ସିଏ ତାକୁ କହିଲେ ଭୁବନେଶ୍ୱର ଜାଗାରେ ଆଉ ଗୋଟେ ଜାଗା ସିଏ ଦେଇଦେବ। ଆଉ କଣ ମୁଁ ଶୂନେ ଛୁଆ ଖେଳେଇବି ଆଉ। କିଏ ଶୁଣିଲେ ତ ଯିବା ଆଜି ଯେତିକି ଯାହା ହେଲା ଗଣି ଦେବି। ଏଠି ଆଉ କଣ ଗଣି ହବ? ଏ ସେମିତି ନେଇଯାଉଛି ଯାହା ହବ ପରେ ଦେଖିବା। ଆଉ ଆଜି ଯାହା ହଉ ଅଧିକା ପଇସାଟା ଟିକେ ହେଇଗଲା ତାପରେ ଦେଖିବା। ଆଉ ଓହୋ
ଇଣ୍ଡିକା